ଜୟ ଜଗନ୍ନାଥ। এবି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 5 ପରିମିତି କୋଶ୍ଚେନ୍ ନମ୍ବର 11 ଓ ତାର ପରବର୍ତ୍ତୀ କୋଶ୍ଚେନ୍ ଗୁଡ଼ିକର ସମାଧାନ କରିବା। ତେଣୁ ପିଲାମାନେ, ଏଇଗୁଡ଼ିକ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯେଉଁ ପିଲାମାନେ ଏହି ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହା କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଯଦି ପିଲା ପାଠପଢ଼ା ଭଲ ଲାଗେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗୁଛି, କେଉଁଠି ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତ ପିଲା, ଆସ ଅନୁଶୀଳନୀ 5ର କୋଶ୍ଚେନ୍ ନମ୍ବର 11। କୋଶ୍ଚେନ୍ ନମ୍ବର 11, ପିଲା ଦେଖ, ଗୋଟିଏ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ଯଥାକ୍ରମେ 15 ସେଣ୍ଟିମିଟର, 36 ସେଣ୍ଟିମିଟର, 52 ସେଣ୍ଟିମିଟର ଓ 65 ସେଣ୍ଟିମିଟର ଏବଂ ପ୍ରଥମ ଦୁଇ ବାହୁର ଅନ୍ତର୍ଗତ କୋଣର ପରିମାଣ 90 ଡିଗ୍ରୀ ଅଟେ। ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲା ଦେଖ, ABCD ଏକ ଚତୁର୍ଭୁଜ, ଯାହାର ପ୍ରଥମ ଦୁଇଟି ବାହୁ ହେଲେ AB ହେଲା 15 ସେଣ୍ଟିମିଟର, BC ହେଲା 36 ସେଣ୍ଟିମିଟର ଏବଂ ପିଲା, ଏହାର ଅନ୍ତର୍ଗତ କୋଣଟି ପିଲା କେତେ ଅଛି? 90 ଡିଗ୍ରୀ। ବୁଝିପାରିଲେ କି? ଏବଂ CD ବାହୁର ଦୈର୍ଘ୍ୟ 52 ସେଣ୍ଟିମିଟର ଏବଂ AD ବାହୁର ଦୈର୍ଘ୍ୟ 65 ସେଣ୍ଟିମିଟର। ଆମକୁ ଏହି ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପିଲାମାନେ, ଏହି ଚତୁର୍ଭୁଜର AC କର୍ଣ୍ଣ ଏହାକୁ ଦୁଇଟି ତ୍ରିଭୁଜରେ ପରିଣତ କରୁଛି। ପ୍ରଥମେ ଦେଖ, ABC ଏକ ସମକୋଣୀ ତ୍ରିଭୁଜ। ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛନ୍ତି, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଦେବା। ତାପରେ ପିଲା, ABC ତ୍ରିଭୁଜର ପିଥାଗୋରାସ ଉପପାଦ୍ୟ ପ୍ରୟୋଗ କରି ଆମେ କର୍ଣ୍ଣ ACର ଦୈର୍ଘ୍ୟ ନିର୍ଣ୍ଣୟ କରିଦେବା। ତାପରେ ପିଲା, DAC ଯେଉଁ ପ୍ରକାର ତ୍ରିଭୁଜ ହେବ, ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କରି ଏହି ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିଦେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରିବା। ତ ପିଲା ଆସ, ସମାଧାନ କଲେ ଆହୁରି ଭଲ ଭାବରେ ବୁଝିପାରିବ। ଏନ୍ସାର, ABCD ଚତୁର୍ଭୁଜର AB 15 centimetre, BC 36 centimetre, CD 52 centimetre O AD 65 centimetre ଏବଂ ABC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତେବେ ABC ସମକୋଣୀ ତ୍ରିଭୁଜରେ ABC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଅତଏବ କ୍ଷେତ୍ରଫଳ ଇକ୍ୱାଲ୍ ଟୁ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ, ଅର୍ଥାତ୍ AB into BC। ତେଣୁ ହାଫ୍ ଇଣ୍ଟୁ 15 ଇଣ୍ଟୁ BC ହେଲା ପିଲା 36। ଦୁଇ କାଟି ଦେଉ, 36 ହେଲା କେତେ? 18। ବର୍ତ୍ତମାନ ପିଲା, 15 ଅଷ୍ଟା 120ରୁ ଶୂନ ନେଲା ଦୁଇ, 15 କେ 15, ଦୁଇ 17, 170 ବର୍ଗ ସେଣ୍ଟିମିଟର। ସରି ପିଲା, 15 ଅଷ୍ଟା 120ରୁ ଶୂନ ନେଲା 12, 15 କେ 15, 15 12 27। ଠିକ୍ ଅଛି ପିଲା, 270 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ପିଲା, ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ABC ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। କାରଣ ପିଲା, କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କଲେ DAC ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ପାଇପାରିବା, ଯାହାଫଳରେ କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ABC ସମକୋଣୀ ତ୍ରିଭୁଜର କର୍ଣ୍ଣ AC equal to ABର square plus BCର ସ୍କୋୟାରର root over equal to AB ହେଲା ପିଲା କେତେ? 15ର ସ୍କୋୟାର ପ୍ଲସ୍ BC ପିଲା କେତେ? 36ର ସ୍କୋୟାରର ରୁଟ୍ ଓଭର। 15 ସ୍କୋୟାର ପିଲା ହେଲା 225, 36ର ସ୍କୋୟାର ହେଲା ପିଲା 1296 ର ରୁଟ୍ ଓଭର। ମିଶାଇ ଦେବେ ପିଲା, ହେବ 1521ର ରୁଟ୍ ଓଭର, ଯିଏ ପିଲା ହେଲା କେତେ? 39। 1521ର ବର୍ଗମୂଳ ହେଲା ପିଲା କେତେ? 39 ସେଣ୍ଟିମିଟର। ତ ପିଲା, AC ହେଲା 39 ସେଣ୍ଟିମିଟର। ଠିକ୍ ଅଛି। ବର୍ତ୍ତମାନ ପିଲା, ACD କି ପ୍ରକାର ତ୍ରିଭୁଜ? ACD ତ୍ରିଭୁଜର ଦୁଇଟି କ୍ଷୁଦ୍ରତମ ବାହୁ ହେଲେ AC ଆଉ CD। ବର୍ତ୍ତମାନ ACର ବର୍ଗ, CDର ବର୍ଗ ଯଦି ADର ବର୍ଗ ସହିତ ସମାନ ହୁଏ, ତେବେ ପିଲା, ଏହା ଗୋଟିଏ ସମକୋଣୀ ତ୍ରିଭୁଜ ହେବ। ପ୍ରଥମେ ଆସ ଦେଖିବା, ଏହା ସମକୋଣୀ ତ୍ରିଭୁଜ କି ନୁହେଁ। ତେବେ ଆସ, ADC ତ୍ରିଭୁଜରେ ACର ସ୍କୋୟାର ପ୍ଲସ୍ ଡିସିର ସ୍କୋୟାର। ଏସି ହେଲା ପିଲା 39ର ସ୍କୋୟାର, ଡିସି ହେଲା ପିଲା 52ର ସ୍କୋୟାର। 39ର ସ୍କୋୟାର ହେଲା ପିଲା 1521, 52ର ସ୍କୋୟାର ହେଲା ପିଲା କେତେ? 2704। ବର୍ତ୍ତମାନ ପିଲାକୁ ମିଶାଇ ଦିଅ। ଚାରି ଏକ ପାଞ୍ଚ, ଦୁଇ କି ଦୁଇ, ସାତ ପାଞ୍ଚ 12ରୁ ଦୁଇ ନେଲା ଏକ, ଏକ ଏକ ଦୁଇ, ଦୁଇ ଚାରି, 4225। 4225 ପିଲା ଯିଏ 65ର ସ୍କୋୟାର। ଅତଏବ ଏସିର ସ୍କୋୟାର ପ୍ଲସ୍ ଡିସିର ସ୍କୋୟାର ଇକ୍ୱାଲ୍ ଟୁ ଏଡିର ସ୍କୋୟାର। ତେବେ ଏହା ଏକ ସମକୋଣୀ ତ୍ରିଭୁଜ ଯେ ସମକୋଣୀ ତ୍ରିଭୁଜ ହେଲା ବୃହତ୍ତମ ବାହୁ କିଏ? ଏଡି। ଏଡିର ସମ୍ମୁଖୀନ କୋଣଟି ହେଲା ପିଲା ସମକୋଣ। ଠିକ୍ ଅଛି। ତେବେ ସମକୋଣ ସଂଲଗ୍ନ ବାହୁ ଦୁଇଟି କିଏ ହେଲେ? ଏସି ଆଉ ସିଡି। ତେବେ ACD ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ତେବେ ACD ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ, ଅର୍ଥାତ୍ 39 ଇଣ୍ଟୁ 52। 52କୁ ଦୁଇରେ କାଟିଦିଅ ପିଲା, କେତେ ହେବ? ଦୁଇ ଦୁନେ ଚାରି, 212। ବର୍ତ୍ତମାନ 26କୁ 39ରେ ଗୁଣି ଦିଅ, 1014 ବର୍ଗ ସେଣ୍ଟିମିଟର। ତ ପିଲା, ACD ତ୍ରିଭୁଜର କ୍ଷେତ୍ରଫଳ ହେଲା 1014 ବର୍ଗ ସେଣ୍ଟିମିଟର। ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ACD ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ ହେଇଥିଲା? 270। ACD ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 1014। ମିଶାଇ ଦିଅ, କେତେ ହେବ? ଚାରି ସାତ ଏକ ଆଠ, ଦୁଇ କି ଦୁଇ ଏକ, 1284 ବର୍ଗ ସେଣ୍ଟିମିଟର। ଅତଏବ ଉତ୍ତର, ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେଲା ପିଲା? 1284 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ ୟାର ପରବର୍ତ୍ତୀ question, question number 12। Question number 12। ଗୋଟିଏ ଚତୁର୍ଭୁଜର ଦୁଇଟି ବାହୁର ଦୈର୍ଘ୍ୟ 8 ମିଟର ଓ 15 ମିଟର ଏବଂ ସେମାନଙ୍କର ଅନ୍ତର୍ଗତ କୋଣ ଗୋଟିଏ ସମକୋଣ। ଯଦି ଅନ୍ୟ ବାହୁ ଦୁଇଟିର ଦୈର୍ଘ୍ୟ ପ୍ରତ୍ୟେକ 17 ମିଟର ହୁଅନ୍ତି, ତେବେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲା ଦେଖ, ABCD ଏକ ଚତୁର୍ଭୁଜ, ଯାହାର ପ୍ରଥମ ଦୁଇଟି ବାହୁ ହେଲେ AB ଓ BC, ଯାହାର ଦୈର୍ଘ୍ୟ ହେଉଛି 8 ମିଟର ଓ 15 ମିଟର। ଅନ୍ୟ ଦୁଇଟି ବାହୁ CD ଓ ADର ଦୈର୍ଘ୍ୟ 17 ମିଟର ଏବଂ ପ୍ରଥମ ବାହୁ ଦୁଇଟିର ଅନ୍ତର୍ଗତ କୋଣ ପିଲା 90 ଡିଗ୍ରୀ। ଅର୍ଥାତ୍ ABC ଏକ ସମକୋଣୀ ତ୍ରିଭୁଜ। ତେବେ ପିଲା, ଆମେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛନ୍ତି। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ପ୍ରୟୋଗ କରି ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ତେବେ ADC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କର୍ଣ୍ଣ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଆମେ ସମକୋଣୀ ତ୍ରିଭୁଜର କର୍ଣ୍ଣର ସୂତ୍ର ପ୍ରୟୋଗ କରି ଆମେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିଦେବା। ବର୍ତ୍ତମାନ ADC ଯେଉଁ ପ୍ରକାର ତ୍ରିଭୁଜ ହେବ, ତାର କ୍ଷେତ୍ରଫଳ ନିର୍ଣ୍ଣୟ କରି ADC ତ୍ରିଭୁଜର କ୍ଷେତ୍ରଫଳ ଆଉ ABC ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିଦେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇଯିବା। ବୁଝିପାରିଲେ ପିଲା? ତେବେ ଆସ ସମାଧାନ କରିବା। ABCD ଚତୁର୍ଭୁଜର AB 8 centimetre, BC 15 centimetre O CD equal to AD 17, sorry, metre ପିଲା, 8 ମିଟର, 15 ମିଟର, 17 ମିଟର ଏବଂ ABC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତେବେ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ବୁଝିପାରିଲେ? ତେଣୁ ଦୁଇ କାଟିଦିଅ, ଆଠକୁ ରହିଲା ଚାରି, 15 ଚଉ 60 ବର୍ଗ ମିଟର। ତେଣୁ ପିଲାମାନେ, ABC ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ ହେଲା? 60 ବର୍ଗ ମିଟର। ଏହାପରେ ପିଲା, ଆମେ କ'ଣ ବାହାର କରିବା? AC କର୍ଣ୍ଣର ଦୈର୍ଘ୍ୟ। ତେବେ କର୍ଣ୍ଣ AC equal to ABର square plus BCର ସ୍କୋୟାରର root over. ତେଣୁ ABର ସ୍କୋୟାର ଅର୍ଥାତ୍ ଆଠର ସ୍କୋୟାର, BCର ସ୍କୋୟାର ଅର୍ଥାତ୍ 15 ସ୍କୋୟାର ରୁଟ୍ ଓଭର। ଆଠର ସ୍କୋୟାର ହେଲା 64, 15 ସ୍କୋୟାର ହେଲା 225ର ରୁଟ୍ ଓଭର, ଯିଏ ହେଲା ପିଲା 289ର ରୁଟ୍ ଓଭର, ଯିଏ ପିଲା କେତେ ହେଲା? 17। ତେବେ ପିଲା, AC କର୍ଣ୍ଣର ଦୈର୍ଘ୍ୟ ମଧ୍ୟ ହେଲା 17 ମିଟର। ଅତଏବ ADC ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ହେଇଗଲା? ସମବାହୁ ତ୍ରିଭୁଜ। ତେବେ ପିଲା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେବେ ADC ତ୍ରିଭୁଜରେ AD equal to AC equal to DC equal to 17 metre. ଅତଏବ ADC ତ୍ରିଭୁଜ ସମବାହୁ ତ୍ରିଭୁଜ। ଠିକ୍ ଅଛି। ତେବେ କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପିଲା କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର। ବାହୁର ସ୍କୋୟାର ଅର୍ଥାତ୍ 17 ଇଣ୍ଟୁ 17 ଇକ୍ୱାଲ୍ ଟୁ 17ରେ 17 ଗୁଣିଲେ କେତେ ହେବ? 289 √3/4। ରୁଟ୍ ଥ୍ରୀର ମୂଲ୍ୟ କେତେ? ରୁଟ୍ ଥ୍ରୀର ମୂଲ୍ୟ ପିଲା ହେଲା 289 ଇଣ୍ଟୁ 1.732/4। ଯେହେତୁ √3 ଇକ୍ୱାଲ୍ ଟୁ 1.732। ବୁଝିପାରିଲେ କି? ବର୍ତ୍ତମାନ ପିଲା, 1.732କି ଚାରି କାଟିଦିଅ। ଦଶମିକ ବିନ୍ଦୁ, ଚାରି ଚଉ 16, ରହିଲା 13, ଚାରି ତିରି 12, ରହିଲା 12, ଚାରି ତିରି 12, 0.433। ବର୍ତ୍ତମାନ ପିଲା, 289କୁ 0.433ରେ ଗୁଣି ଦିଅ। 125.13 ବର୍ଗ ମିଟର। ବୁଝିପାରିଲେ? ତେଣୁ ପିଲାମାନେ, ADC ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ ପାଇଲେ? 125.13 ବର୍ଗ ମିଟର। ବର୍ତ୍ତମାନ ପିଲା, ABCD ଚତୁର୍ଭୁଜର କ୍ଷେତ୍ରଫଳ କେମିତି ପାଇବା? ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ଦେଲେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇବା। ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ADC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି 60, ADC ତ୍ରିଭୁଜର କ୍ଷେତ୍ରଫଳ ହେଉଛି 125.13। ବର୍ତ୍ତମାନ ପିଲା, ମିଶାଇ ଦିଅ। 0.13, ପାଞ୍ଚକୁ ପାଞ୍ଚ, ଛଅ ଦୁଇ ଆଠ, ଏକ। ତାହେଲେ 185.13 ବର୍ଗ ମିଟର। ଅତଏବ ଉତ୍ତର, ABCD ଚତୁର୍ଭୁଜର କ୍ଷେତ୍ରଫଳ 185.13 ବର୍ଗ ମିଟର। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 13। କ୍ୱେଶ୍ଚନ୍ number 13। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ 20 ସେଣ୍ଟିମିଟର, 20 ସେଣ୍ଟିମିଟର, 16 ସେଣ୍ଟିମିଟର ଓ 12 ସେଣ୍ଟିମିଟର ଏବଂ ପ୍ରଥମ ବାହୁଦ୍ୱୟର ଅନ୍ତର୍ଗତ କୋଣର ପରିମାଣ 60 ଡିଗ୍ରୀ ହେଲେ କ୍ଷେତ୍ରଫଳ ନିର୍ଣ୍ଣୟ କର। ଚତୁର୍ଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ABCD ଚତୁର୍ଭୁଜରେ AB ବାହୁ 20 ସେଣ୍ଟିମିଟର, BC ବାହୁ 20 ସେଣ୍ଟିମିଟର, CD 16 centimetre ଏବଂ AD ବାହୁ 12 ସେଣ୍ଟିମିଟର ଏବଂ ପ୍ରଥମ ଦୁଇଟି ବାହୁ AB ଓ BCର ଅନ୍ତର୍ଗତ କୋଣଟି 60 ଡିଗ୍ରୀ। ତେବେ ପିଲା, ଏଇ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆମେ ପିଲା ଜାଣିଛନ୍ତି, ଏଇ ଚତୁର୍ଭୁଜକୁ AC କର୍ଣ୍ଣଟି ଦୁଇଟି ତ୍ରିଭୁଜରେ ପରିଣତ କରୁଛି। ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି ଏଇ ଚତୁର୍ଭୁଜର କ୍ଷେତ୍ରଫଳ। ବର୍ତ୍ତମାନ ପିଲା, ABC ତ୍ରିଭୁଜରେ ଯଦି ବି କୋଣ 60 ଏବଂ AB ବାହୁ ଇକ୍ୱାଲ୍ ଟୁ BC ବାହୁ ହୁଏ, ତେବେ ABର ସମ୍ମୁଖୀନ କୋଣ ACB ଏବଂ BCର ସମ୍ମୁଖୀନ କୋଣ BAC, ଏଇ ଦୁଇଟି କୋଣର ପରିମାଣ ସମାନ। ଅତଏବ ଆମେ ଜାଣିଛନ୍ତି, ତ୍ରିଭୁଜର ତିନି କୋଣର ପରିମାଣ 180। ଯଦି ଏଇ କୋଣଟା ହେଲା 60, ତେବେ ଏଇ ଦୁଇଟି କୋଣର ସମଷ୍ଟି କେତେ ହେଲା? 120। ମାତ୍ର ଏଇ ଦୁଇଟି କୋଣ ସମାନ ହୋଇଥିବାରୁ ପ୍ରତ୍ୟେକ କୋଣ ହେଲେ 60 60। ତେବେ ABC ଏକ ସମବାହୁ ତ୍ରିଭୁଜ। ଯଦି ସମବାହୁ ତ୍ରିଭୁଜ ହେଇଗଲା, ତେବେ AC ବାହୁର ଦୈର୍ଘ୍ୟ କେତେ ହେଇଗଲା? 20। ତେବେ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ଜାଣିଛନ୍ତି, √3/4 ଇଣ୍ଟୁ ବାହୁର ସ୍କୋୟାର। ସୂତ୍ର ପ୍ରୟୋଗ କରି ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ସେହିପରି ପିଲା ଦେଖ, ADC ତ୍ରିଭୁଜରେ ଗୋଟିଏ ବାହୁ ହେଉଛି 16, ଆଉ ଗୋଟିଏ ବାହୁ 12 ଏବଂ ଅନ୍ୟ ଗୋଟିଏ ବାହୁ ବାହାରିଲା 20। ଆମେ ଜାଣିଛନ୍ତି, 16ର ସ୍କୋୟାର ଯୁକ୍ତ 12ର ସ୍କୋୟାର ଇକ୍ୱାଲ୍ ଟୁ 20ର ସ୍କୋୟାର। ଅତଏବ ଏହା ଗୋଟିଏ ସମକୋଣୀ ତ୍ରିଭୁଜ। ଯଦି ପିଲା ଏହା ସମକୋଣୀ ତ୍ରିଭୁଜ ହେଲା, ଏହାର ବୃହତ୍ତମ ବାହୁ ହେଲା କିଏ? AC। ଅର୍ଥାତ୍ AC ହେଲା କର୍ଣ୍ଣ। ତେବେ ସମକୋଣଟି କିଏ ହେଲା? ADC କୋଣଟି ହେଲା ସମକୋଣ। ଆମେ ଜାଣିଛନ୍ତି, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ADC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ବର୍ତ୍ତମାନ ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ସମଷ୍ଟି କରିଦେଲେ ଆମେ ପାଇଯିବା ABCD ଚତୁର୍ଭୁଜର କ୍ଷେତ୍ରଫଳ। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ ସମାଧାନଟି କରିବା। ଏନ୍ସାର, ABCD ଚତୁର୍ଭୁଜରେ AB equal to 20 centimetre, BC equal to 20 centimetre, CD equal to 16 centimetre O AD equal to 12 centimetre ଏବଂ ABC କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ତେବେ ABC ତ୍ରିଭୁଜରେ AB equal to BC equal to 20 centimetre O ABC କୋଣ 60 ଡିଗ୍ରୀ। ଏଥିରୁ ସୂଚଉଛି BAC କୋଣ ପ୍ଲସ୍ CAB କୋଣ ଇକ୍ୱାଲ୍ ଟୁ 120 ଡିଗ୍ରୀ। ଯେହେତୁ ପିଲା, ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ମାତ୍ର ଯେହେତୁ AB equal to BC, ତେବେ BAC କୋଣ ଇକ୍ୱାଲ୍ ଟୁ CAB କୋଣ। ଏଥିରୁ ସୂଚଉଛି BAC କୋଣ ଇକ୍ୱାଲ୍ ଟୁ CAB କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। ଅତଏବ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଯେହେତୁ ପିଲା, ABC ସମବାହୁ ତ୍ରିଭୁଜ, ୟାର କ୍ଷେତ୍ରଫଳ କ'ଣ ହେଲା? √3/4 ଇଣ୍ଟୁ ବାହୁର ସ୍କୋୟାର, ବାହୁ ହେଲା 20 ଇଣ୍ଟୁ 20। ବର୍ତ୍ତମାନ ପିଲା, ଚାରି କାଟି ଦେଉ 20କୁ, ହେଲା କେତେ? 5। Equal to √3 into 20 ପଞ୍ଚା ହେଲା 100। ରୁଟ୍ ଥ୍ରୀର ମୂଲ୍ୟ ପିଲା 1.732 ଇଣ୍ଟୁ 100। ଯେହେତୁ ପିଲା, 100ର ଦୁଇଟି ଶୂନ, ଦଶମିକ ବିନ୍ଦୁ ଡାହାଣକୁ ଦୁଇଟି ସ୍ଥାନ ପଳେଇ ଆସିବ, ଅର୍ଥାତ୍ ହେଇଗଲା 173.2 ସେଣ୍ଟିମିଟର। ଏଠି ପିଲା, ଯେହେତୁ √3 ଇକ୍ୱାଲ୍ ଟୁ 1.732, ବୁଝିପାରିଲେ କି? ଅତଏବ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ 173.2 ବର୍ଗ ସେଣ୍ଟିମିଟର। ସରି ପିଲା, ବର୍ଗ ସେଣ୍ଟିମିଟର। ପୁନଶ୍ଚ ADC ତ୍ରିଭୁଜରେ AC equal to ହେଲା 20 ସେଣ୍ଟିମିଟର। ଯେହେତୁ ପିଲା, ABC ସମବାହୁ ତ୍ରିଭୁଜ, AC ହେଲା 20 ସେଣ୍ଟିମିଟର, CD ହେଲା 16 ସେଣ୍ଟିମିଟର ଓ AD ହେଲା 12 ସେଣ୍ଟିମିଟର। ମାତ୍ର 16ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ଇକ୍ୱାଲ୍ ଟୁ 20ର ସ୍କୋୟାର। ଏଥିରୁ ସୂଚଉଛି CDର ସ୍କୋୟାର ପ୍ଲସ୍ ADର ସ୍କୋୟାର ଇକ୍ୱାଲ୍ ଟୁ ACର ସ୍କୋୟାର। ଅତଏବ ADC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ଯେହେତୁ ପିଲା, AC ହେଲା କର୍ଣ୍ଣ, ACର ସମ୍ମୁଖୀନ କୋଣଟି ହେଲା ସମକୋଣ, ଅର୍ଥାତ୍ D କୋଣଟି ହେଲା ସମକୋଣ। ସମକୋଣ ସଂଲଗ୍ନ ବାହୁ କିଏ ହେଲେ? CD ଆଉ AB। Half into CD into AB। CD ହେଲା ପିଲା 16, AD ପିଲା ହେଲା 12। ବର୍ତ୍ତମାନ ଦୁଇ କାଟି ଦେଉ 16କୁ, 8। ତେଣୁ 12 ଅଷ୍ଟା 96 ବର୍ଗ ସେଣ୍ଟିମିଟର। ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ADC ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା ପିଲା କେତେ? 173.2 ପ୍ଲସ୍ 96, ଯେ ପିଲା କେତେ ହେଲା? 0.2639, ନଅ ସାତ 16, ଛଅ ନେଲା ଏକ, ଏକ ଦୁଇ, 269.2 ବର୍ଗ ସେଣ୍ଟିମିଟର। ଅତଏବ ଉତ୍ତର, ABCD ଚତୁର୍ଭୁଜର କ୍ଷେତ୍ରଫଳ ହେଲା 269.2 ବର୍ଗ ସେଣ୍ଟିମିଟର। ଭଲ ଭାବରେ ପିଲା ବୁଝିପାରିଲ ତ? ପିଲା, ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 14। ତେଣୁ ପିଲାମାନେ, ଏ ଚ୍ୟାନେଲରେ ଏହିପରି ପ୍ରତ୍ୟେକ କ୍ୱେଶ୍ଚେନ୍କୁ ଖଣ୍ଡି ଖଣ୍ଡି ବୁଝାଇବା ସହିତ ତାର ସମ୍ପୂର୍ଣ୍ଣ ସମାଧାନ କରିଦିଆଯାଇଥାଏ। ତେଣୁ ଯେଉଁ ପିଲାମାନେ ଏ ଚ୍ୟାନେଲକୁ ଦେଖୁଛ, ଯଦି ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ପିଲା, ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚେନ୍, କ୍ୱେଶ୍ଚେନ୍ ନମ୍ବର 14। କ୍ୱେଶ୍ଚେନ୍ number 14 ପିଲା ଦେଖ, ଚତୁର୍ଭୁଜର AB ବାହୁ ଇକ୍ୱାଲ୍ ଟୁ BC ବାହୁ 50 ସେଣ୍ଟିମିଟର, ABC କୋଣ 60 ଡିଗ୍ରୀ ଏବଂ AD ବାହୁ 30 ସେଣ୍ଟିମିଟର ଓ ADC କୋଣ 90 ଡିଗ୍ରୀ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଏଇ ABCD ଚତୁର୍ଭୁଜରେ AB ବାହୁ ହେଉଛି 50 ସେଣ୍ଟିମିଟର, BC ବାହୁ ହେଉଛି 50 ସେଣ୍ଟିମିଟର ଏବଂ ଏହାର ଅନ୍ତର୍ଗତ କୋଣ ABC କୋଣ ହେଉଛି 60 ଡିଗ୍ରୀ ଏବଂ ପିଲା, ADC କୋଣ ହେଉଛି 90 ଡିଗ୍ରୀ ଏବଂ AD ବାହୁ ହେଉଛି 30 ସେଣ୍ଟିମିଟର। ତେବେ AC କର୍ଣ୍ଣଟି ଏହି ଚତୁର୍ଭୁଜକୁ ଦୁଇଟି ତ୍ରିଭୁଜରେ ପରିଣତ କରୁଛି। ବର୍ତ୍ତମାନ ABC ଗୋଟେ ତ୍ରିଭୁଜ ଆଉ ADC ଗୋଟିଏ ସମକୋଣୀ ତ୍ରିଭୁଜ। ABC ତ୍ରିଭୁଜରେ ଯଦି ବି କୋଣଟି ହେଲା 60 ଡିଗ୍ରୀ, ତେବେ BAC କୋଣ ଏବଂ BCA କୋଣ ମିଶିକି ହେଲେ 120 ଡିଗ୍ରୀ। ମାତ୍ର ଯେହେତୁ AB equal to BC, ତେବେ BAC କୋଣ ଏବଂ ACB କୋଣ, ଏଇ ଦୁଇଟି କୋଣର ପରିମାଣ ସମାନ। ତେବେ ପ୍ରତ୍ୟେକ କୋଣ ପିଲା କେତେ ହେଇଗଲେ? 60 60। ଅତଏବ ABC ଗୋଟିଏ ହେଇଗଲା ସମବାହୁ ତ୍ରିଭୁଜ। ଯଦି ABC ସମବାହୁ ତ୍ରିଭୁଜ ହେଇଯାଏ, ତେବେ AC ବାହୁର ଦୈର୍ଘ୍ୟ ହେଇଗଲା 50 ସେଣ୍ଟିମିଟର। ତେବେ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3/4 ବାହୁର ସ୍କୋୟାର ସୂତ୍ରକୁ ପ୍ରୟୋଗ କରି ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ସେହିପରି ପିଲା ଦେଖ, ADC ତ୍ରିଭୁଜରେ କର୍ଣ୍ଣ ACର ଦୈର୍ଘ୍ୟ ପାଇଲେ 50 ସେଣ୍ଟିମିଟର। AD ଅର୍ଥାତ୍ ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ ପାଇଛନ୍ତି 30 ସେଣ୍ଟିମିଟର। ତେବେ ଅନ୍ୟ ବାହୁଟି କିପରି ପାଇବା? କାରଣ ଆମେ ଏଇ ବାହୁଟି ପାଇଲେ ଆମେ ADC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେବେ DC ବାହୁର ଦୈର୍ଘ୍ୟର ସୂତ୍ର ହେଲା ACର ସ୍କୋୟାର ମାଇନସ୍ ADର ସ୍କୋୟାରର ରୁଟ୍ ଓଭର ପ୍ରୟୋଗ କରି ଆମେ DC ନିର୍ଣ୍ଣୟ କରିପାରିବା। DC ନିର୍ଣ୍ଣୟ କରିଦେଇ ସାରିଲା ପରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ତମେ ଜାଣିଛ, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ ପ୍ରୟୋଗ କରି ଆମେ ADC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ଏ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ମିଶାଇ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରିବା। ବୁଝିପାରିଲେ ପିଲା? ଆସ ସମାଧାନ କରିବା। ଏନ୍ସାର, ABCD ଚତୁର୍ଭୁଜରେ AB equal to BC equal to 50 centimetre O AD equal to 30 centimetre ଏବଂ ABC କୋଣ 60 ଡିଗ୍ରୀ ଓ ADC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ମାତ୍ର ABC ତ୍ରିଭୁଜରେ AB equal to BC, ଏଥିରୁ ସୂଚଉଛି BAC କୋଣ ଇକ୍ୱାଲ୍ ଟୁ BCA କୋଣ। BAC କୋଣର ପରିମାଣ ଯେତିକି, BCA କୋଣର ପରିମାଣ ସେତିକି। ମାତ୍ର ABC କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ, ଏଥିରୁ ସୂଚଉଛି BAC କୋଣ ପ୍ଲସ୍ BCA କୋଣ equal to 120 degree. Imply that BAC କୋଣ ଇକ୍ୱାଲ୍ ଟୁ BCA କୋଣ ଇକ୍ୱାଲ୍ ଟୁ 60 ଡିଗ୍ରୀ। କାହିଁକି ପିଲା? ଯଦି ଦୁଇଟି କୋଣର ପରିମାଣ ସମଷ୍ଟି 120 ହୁଏ, ମାତ୍ର ଏଇ ଦୁଇଟି ସମାନ ହୁଅନ୍ତି, ତେବେ ପ୍ରତ୍ୟେକ ହେବ 60 ଡିଗ୍ରୀ। ଅତଏବ ABC ଏକ ସମବାହୁ ତ୍ରିଭୁଜ, ଏଥିରୁ ସୂଚଉଛି AC equal to 50 centimetre. ଯେହେତୁ ସମବାହୁ ତ୍ରିଭୁଜ ହେଲା, AC equal to କେତେ ହେଲା? 50 ସେଣ୍ଟିମିଟର। ତ ପିଲା, ତ୍ରିଭୁଜର କ୍ଷେତ୍ରଫଳ √3/4 ଇଣ୍ଟୁ ବାହୁର ସ୍କୋୟାର। ବାହୁ ଯିଏ ହେଲା ପିଲା 50 ଇଣ୍ଟୁ 50। ବର୍ତ୍ତମାନ ପିଲା, ଚାରିକି ଦୁଇ କାଟିଦେବୁ ଦୁଇ, 50କୁ କାଟିଦେଲେ ହେଲା 25, ଦୁଇ କାଟିଦେଲା 50କୁ 25। ତେଣୁ ହେଲା ରୁଟ୍ ଥ୍ରୀର ମୂଲ୍ୟ ପିଲା କେତେ? 1.732 ଗୁଣନ 25ରେ 25 ଗୁଣ ହେଲା 625। ଏଠି ଲେଖିଦେବା, ଯେହେତୁ √3 ଇକ୍ୱାଲ୍ ଟୁ 1.732। ଠିକ୍ ଅଛି। ବର୍ତ୍ତମାନ ପିଲା, ଗୁଣି ଦେଲେ ହେବ 10,082.5 ବର୍ଗ ସେଣ୍ଟିମିଟର। ଅତଏବ ପିଲା, ABC ତ୍ରିଭୁଜର କ୍ଷେତ୍ରଫଳ ହେଲା 10,082.5 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ପିଲା, ଆମେ ନିର୍ଣ୍ଣୟ କରିବା କ'ଣ? ADC ତ୍ରିଭୁଜର କ୍ଷେତ୍ରଫଳ। ADC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆମକୁ CD ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା ଆବଶ୍ୟକ। ତ ପିଲା ଆସ, ପୁନଶ୍ଚ ADC ତ୍ରିଭୁଜରେ AD 30 centimetre, AC 50 centimetre O ADC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଏଥିରୁ ସୂଚଉଛି CD equal to ACର square minus ADର ସ୍କୋୟାରର route over. AC ହେଲା ପିଲା 50ର ସ୍କୋୟାର, AD ହେଲା ପିଲା 30ର ସ୍କୋୟାରର ରୁଟ୍ ଓଭର। 50ର ସ୍କୋୟାର ହେଲା ପିଲା 2500, 30ର ସ୍କୋୟାର ହେଲା 900ର ରୁଟ୍ ଓଭର। 2500ରୁ 900 ଫେରିଦେଲେ ପିଲା କେତେ ହେଲା? 1600। 1600ର ରୁଟ୍ ଓଭର ଯିଏ ହେଲା ପିଲା 40 ସେଣ୍ଟିମିଟର। ତ ପିଲା, CD ବାହୁର ଦୈର୍ଘ୍ୟ କେତେ ହେଲା? 40 ସେଣ୍ଟିମିଟର। ବର୍ତ୍ତମାନ ପିଲା, ADC ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ତେବେ ଆସ, ତ୍ରିଭୁଜ ADCର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ AD into DCର ଦୈର୍ଘ୍ୟ ହେଲା 40। ବର୍ତ୍ତମାନ ପିଲା, ଦୁଇ କାଟି ଦେଉ 40 ହେଲା 20, ତେଣୁ ତିନି ଦୁନେ ଛଅ, 600 ବର୍ଗ ସେଣ୍ଟିମିଟର। ତେବେ ABCD ଚତୁର୍ଭୁଜର କ୍ଷେତ୍ରଫଳ ଯେ ପିଲା ଆସିଲା, ABC ତ୍ରିଭୁଜର କ୍ଷେତ୍ରଫଳ ଯେ ହେଲା 10,082.5 ଏବଂ ADC ତ୍ରିଭୁଜର କ୍ଷେତ୍ରଫଳ ହେଲା 600। ତ ପିଲା, କେତେ ହେଲା? 1682.5 ବର୍ଗ ସେଣ୍ଟିମିଟର। ଅତଏବ ଉତ୍ତର ABCD ଚତୁର୍ଭୁଜର କ୍ଷେତ୍ରଫଳ କେତେ ହେଲା? 1682.5 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା ଭଲ ଭାବରେ? ବର୍ତ୍ତମାନ ଆସ କୋଶ୍ଚେନ୍ ନମ୍ବର 15। କୋଶ୍ଚେନ୍ ନମ୍ବର 15। ABCD ଚତୁର୍ଭୁଜର AB ବାହୁ 36 ସେଣ୍ଟିମିଟର, BC ବାହୁ 48 ସେଣ୍ଟିମିଟର ଏବଂ CD ଓ DA ପ୍ରତ୍ୟେକ 50 ସେଣ୍ଟିମିଟର। ଏହାର ABC କୋଣ 90 ଡିଗ୍ରୀ ହେଲେ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ପିଲା ଦେଖ, ABCD ଗୋଟିଏ ଚତୁର୍ଭୁଜ, ଯାହାର AB ହେଲା 36, BC ହେଲା 48, CD ହେଲା 50 ଏବଂ AD ମଧ୍ୟ 50 ସେଣ୍ଟିମିଟର ଏବଂ ADC କୋଣ ହେଉଛି 90 ଡିଗ୍ରୀ। ଆମକୁ ଏଇ ଚତୁର୍ଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କିପରି ନିର୍ଣ୍ଣୟ କରିବା ପିଲା ଦେଖ। ପ୍ରଥମେ ଦେଖ, ABC ତ୍ରିଭୁଜର ବି କୋଣଟି 90 ଡିଗ୍ରୀ, ଅର୍ଥାତ୍ ଏଇ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛନ୍ତି, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ 36 ଇଣ୍ଟୁ 48 କରିଦେଲେ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଯିବା। ବର୍ତ୍ତମାନ ପିଲା, ADC ତ୍ରିଭୁଜଟି କିପରି ତ୍ରିଭୁଜ ଆମେ ଜାଣିନାହାନ୍ତି। ତେଣୁ ABC ତ୍ରିଭୁଜର କର୍ଣ୍ଣର ସୂତ୍ର ପ୍ରୟୋଗ କରି ଆମେ ACର ଦୈର୍ଘ୍ୟ ନିର୍ଣ୍ଣୟ କରିଦେବା। ACର ଦୈର୍ଘ୍ୟ ନିର୍ଣ୍ଣୟ କରିସାରିଲା ପରେ ADC ଗୋଟିଏ ପିଲା ସମଦ୍ୱିବାହୁ ତ୍ରିଭୁଜ ହେବ, କାରଣ ପିଲା AC କେବେ 50 ହେବ ନାହିଁ। ତେଣୁ ଏହି ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଏହି ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ତମେ ସୂତ୍ର ଆଣିଛ। ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତେଣୁ ACକୁ ଯଦି ହେଲା ଭୂମି ଏବଂ ଏଇ ଦୁଇଟି ବାହୁ ହେଲା ସମାନ ବାହୁ, ତେବେ ଏହାର ଉଚ୍ଚତାର ସୂତ୍ର ପ୍ରୟୋଗ କରି ଉଚ୍ଚତାଟି ନିର୍ଣ୍ଣୟ କରିବା। ଉଚ୍ଚତାଟି ନିର୍ଣ୍ଣୟ କରିସାରିଲା ପରେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ନିର୍ଣ୍ଣୟ କରି ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳକୁ ଯୋଗ କରିଦେଲେ ଆମେ ABCD ଚତୁର୍ଭୁଜର କ୍ଷେତ୍ରଫଳ ପାଇପାରିବା। ବୁଝିପାରିଲ? ଆସ ପିଲା, ସମାଧାନ କରିବା। ସମାଧାନ କଲେ ଆହୁରି ଭଲ ଭାବରେ ବୁଝିପାରିବ। ତ ପିଲା, ଆନ୍ସାର ABCD ଚତୁର୍ଭୁଜର AB equal to 36 centimetre, BC equal to 48 centimetre, AD equal to 50 centimetre O CD equal to 50 centimetre ଏବଂ ABC କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ତେବେ ABC ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁ ଦୁଇଟିର ଗୁଣଫଳ। ଦୁଇ କାଟିଦେଉ, 36କି ହେଲା 18, 18କୁ 48ରେ ଗୁଣି ଦିଅ। ଗୁଣି ଦେଲେ ହେବ 864 ବର୍ଗ ସେଣ୍ଟିମିଟର। ତ ପିଲା, ABC ସମକୋଣୀ ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇଗଲେ। ବର୍ତ୍ତମାନ ABC ସମକୋଣୀ ତ୍ରିଭୁଜର କର୍ଣ୍ଣ ପାଇବା। ABC ସମକୋଣୀ ତ୍ରିଭୁଜର କର୍ଣ୍ଣ AC equal to ଏବିର square plus ବିସିର ସ୍କୋୟାରର root over. ତ ପିଲା, କେତେ ହେଲା? ଏବିର ସ୍କୋୟାର ହେଲା 36ର ସ୍କୋୟାର, BC ହେଲା ପିଲା 48ର ସ୍କୋୟାରର ରୁଟ୍ ଓଭର। 36ର ସ୍କୋୟାର ହେଲା 1296 ପ୍ଲସ୍ 48ର ସ୍କୋୟାର ହେଲା 2304ର ରୁଟ୍ ଓଭର ଇକ୍ୱାଲ୍ ଟୁ ପିଲା 36ର ରୁଟ୍ ଓଭର ଯେ ପିଲା କେତେ? 60 ସେଣ୍ଟିମିଟର। ତେଣୁ ପିଲା, AC ହେଲା 60 ସେଣ୍ଟିମିଟର। ତେଣୁ ପିଲା, ADC ଗୋଟେ କ'ଣ ହେଲା? ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏହି ସମଦ୍ୱିବାହୁ ତ୍ରିଭୁଜର ଆମେ ଉଚ୍ଚତାଟି ନିର୍ଣ୍ଣୟ କରିବା। ତେବେ ଉଚ୍ଚତାଟି ହଉ ଡି। ପୁନଶ୍ଚ ADC ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା DE equal to ସମାନ ବାହୁର ସ୍କୋୟାର, ଅର୍ଥାତ୍ 50ର ସ୍କୋୟାର ମାଇନସ୍ ଅର୍ଦ୍ଧଭୂମିର ସ୍କୋୟାର। ଅର୍ଦ୍ଧଭୂମି କିଏ? ଭୂମିଟା ହେଉଛି ପିଲା 60, 60 ବାଇ ଟୁର ସ୍କୋୟାରର ରୁଟ୍ ଓଭର। ଠିକ୍ ଅଛି ପିଲା? ଇକ୍ୱାଲ୍ ଟୁ 50ର ସ୍କୋୟାର ହେଲା ପିଲା 2500 ମାଇନସ୍ 60 ବାଇ ଟୁ ହେଲା 30, 30ର ସ୍କୋୟାର ହେଲା 900 ର ରୁଟ୍ ଓଭର। ଯେ ପିଲା କେତେ ହେଲା? 1600ର ରୁଟ୍ ଓଭର। ଯେ ପିଲା ହେଲା 40 ସେଣ୍ଟିମିଟର। ତେଣୁ ପିଲାମାନେ, ଉଚ୍ଚତାଟି କେତେ ହେଲା? 40 ସେଣ୍ଟିମିଟର। ବର୍ତ୍ତମାନ ପିଲା, ଏଇ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ତେବେ ADC ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି, ଭୂମି ହେଲା ପିଲା କିଏ? AC, into ଉଚ୍ଚତା ହେଲା D equal to half into AC ହେଲା 60, ଉଚ୍ଚତା ହେଲା ପିଲା କେତେ? 40। ଦୁଇ କାଟିଦେଲେ 40 କି ହେଲା କେତେ ପିଲା? 20। ତେବେ କେତେ ହେଲା? 6 ଦୁନେ 12, 1200 ବର୍ଗ ସେଣ୍ଟିମିଟର। ଅତଏବ ABCD ଚତୁର୍ଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ ଏଡିସି ତ୍ରିଭୁଜର କ୍ଷେତ୍ରଫଳ। ଏବିସି ତ୍ରିଭୁଜର କ୍ଷେତ୍ରଫଳ ପିଲା କେତେ ହେଲା? 864 ବର୍ଗ ସେଣ୍ଟିମିଟର। ଏଡିସି ତ୍ରିଭୁଜର କ୍ଷେତ୍ରଫଳ ହେଲା 1200 ବର୍ଗ ସେଣ୍ଟିମିଟର। ତେବେ 864 ପ୍ଲସ୍ 1200 ଯେ ପିଲା କେତେ ହେଲା? ଚାରିକି ଚାରି, ଛଅକୁ ଛଅ, ଆଠ ଦୁଇ ଦଶ, ଶୂନ ହେଲା ଏକ, ଏକ ଦୁଇ, 2064 ବର୍ଗ ସେଣ୍ଟିମିଟର। ଅତଏବ ଉତ୍ତର, ଏବିସିଡି ଚତୁର୍ଭୁଜର କ୍ଷେତ୍ରଫଳ ହେଲା 2064 ବର୍ଗ ସେଣ୍ଟିମିଟର ଲେଖିବ ପିଲା। ତେଣୁ ପିଲାମାନେ, ଏହା ଥିଲା ତୁମର 5ର ଶେଷ କ୍ୱେଶ୍ଚନର ସମାଧାନ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଇ ଶେଷ କରିବା। ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି। ଏହା କ୍ଲିକ୍ କରି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏବଂ ଯଦି ପାଠପଢ଼ା ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଏବଂ ପାଠପଢ଼ା କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବ। ତେଣୁ ପିଲାମାନେ, ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। এবି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।